ଆପଣ ଅନେକ ସମୟରେ ନେତାମାନଙ୍କୁ ତାଙ୍କର ପାରମ୍ପରିକ ପୋଷାକ ଅର୍ଥାତ୍ ଧବଧବଳିଆ ପୋଷାକରେ ଦେଖିଥିବେ, କିନ୍ତୁ ଆମ ସହିତ ଏପରି ଜଣେ ନେତା ଅଛନ୍ତି ଯିଏକି ସକାଳୁ ଉଠିଲେ ଟ୍ରାକସୁଟ୍ରେ ଥିଲେ ମଧ୍ୟ ସେ ବାହାରି ପଡ଼ନ୍ତି, ସକାଳୁ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କହୁଛୁ ସେଇ ନେତାଙ୍କ କଥା ଯିଏକି ଜଣେ ରାଜ୍ୟର ଚର୍ଚ୍ଚିତ ଚେହେରା ଯୁବ ନେତା ବିଜେପିର ରାଜ୍ୟ ପ୍ରବକ୍ତା ମୁଖପାତ୍ର ଶ୍ରୀଯୁକ୍ତ ତେଜସ୍ୱର ପଣ୍ଡା ମହୋଦୟ କଥା ବା ଆଲୋଚନା କରିବା ଏ ସତେଜ ସକାଳ କେମିତି ତାଙ୍କ ପାଇଁ କଟୁଛି। ପ୍ରଥମତଃ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଆପଣଙ୍କୁ ସୁପ୍ରଭାତ। ଗୁଳୁଗୁଳି ହେଉଥିଲେ ମଧ୍ୟ ଫ୍ରେଶ୍ ସକାଳ ଭଲ ଲାଗିବ ବୁଲିବା ପାଇଁ, ଆପଣଙ୍କୁ କେମିତି ଅନୁଭୂତ ହେଉଛି? ଦେଖନ୍ତୁ ବର୍ତ୍ତମାନ ମୌସୁମୀ ଆସିକି ପହଞ୍ଚିଗଲାଣି, ଆମ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଏବଂ କିନ୍ତୁ ବର୍ତ୍ତମାନ ପ୍ରବଳ ଗୁଳୁଗୁଳି ହେଉଛି। ଆଜି ଆମେ ଏଠିକି ଆସିଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେରାବିଶ ବଜାର ଗୋଲାରହାଟ ସୋସାଇଟିଠୁ ଆରମ୍ଭ କରିକି ଏଣ୍ଡର ପଞ୍ଚାୟତ ପର୍ଯ୍ୟନ୍ତ ତିନିଟା ପଞ୍ଚାୟତ ଭିତରେ ଏଇ ରାସ୍ତା ଆପଣ ଯେଉଁ ଯାଇଛନ୍ତି, ଏଠି ଆମେ 24 ବର୍ଷର ବିକାଶକୁ ଖୋଜୁଛୁ। ଏବଂ ଯେଉଁମାନେ କହୁଥିଲେ ଯେ ଗୋଟେ ବହୁତ ବଡ଼ ବିକାଶ ହେଇଛି ବହୁତ, ଆମେ ଆପଣଙ୍କୁ ଟିକିଏ ଦେଖିବାକୁ ଚାହିଁବୁ। ଆମେ ଆଜି ସକାଳୁ ଏଠି ପ୍ରାତଃ ଭ୍ରମଣ କରୁଛୁ, ମର୍ଣ୍ଣିଂ ୱାକ୍ରେ ଅଛୁ, ଏବଂ ଆମେ ଏଠି ରାସ୍ତା, ଏଇଟା ହେଉଛି ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ RD ଡିପାର୍ଟମେଣ୍ଟର ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏ ରାସ୍ତା ଆମେ ଏଠି 4 କିଲୋମିଟର ବାଟ ଆମେ ଚାଲିକି ଯିବୁ। ଏ ହେଉଛି ରାସ୍ତା, ଏ ହେଉଛି ରାସ୍ତାର କଣ୍ଡିସନ ଯେଉଁଠି ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ଏମାନେ ସବୁ ଯାଉଛନ୍ତି, ଏ କଣ୍ଡିସନରେ ବର୍ତ୍ତମାନ ଅଛନ୍ତି, ଏବଂ ଏଠି ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ବିଭିନ୍ନ ସମୟରେ ଏଠି ଲୋକମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମମାନେ ମଧ୍ୟ ଅନେକ ଥର କହିଛୁ, କିନ୍ତୁ ଏ ରାସ୍ତାର ଅବସ୍ଥା ବିଲକୁଲ ସୁଧୁରି ନାହିଁ। ଏବଂ ଆପଣ ଏଇଠି ମୁଁ ଦେଖିବାକୁ ଚାହୁଁଛି, ଏଇଟା ହେଉଛି 8 ନମ୍ବର 2 କେନାଲ। ଏ କେନାଲ ପାଇଁକି ଶହ କୋଟି ଟଙ୍କା ଖର୍ଚ୍ଚ ହୁଏ କେନାଲରେ ପାଣି ଯିବା ପାଇଁ। ଇଣ୍ଟର କେନାଲ ବର୍ତ୍ତମାନ ଜଙ୍ଗଲ ଅବସ୍ଥାରେ ଅଛି, ଏହା ଭିତରେ ପାଣି ଆସେ ନାହିଁ। ସେପଟରେ ହେଉଛି ଚାଷ ଜମି, ଓଡ଼ିଶାରେ କୃଷକମାନଙ୍କର ଉନ୍ନତି ହୋଇଛି ବୋଲି କୁହାଯାଉଛି, କୁହାଗଲା ଆମେ ସ୍ୱତନ୍ତ୍ର କୃଷି ବଜେଟ୍ କରିଛୁ। ଏ ପୁରା ଅଞ୍ଚଳକୁ ଦେଖନ୍ତୁ, ସମ୍ପୂର୍ଣ୍ଣ କେବଳ ଘାସ ପଡ଼ିଛି ଏବଂ ମରୁଭୂମି ହୋଇଯାଇଛି, ଏଠି ଜଳସେଚନ ନାହିଁ। କେନାଲ ଅଛି କିନ୍ତୁ ସାଇଡ଼୍ରେ ପାଣି ନାହିଁ, ରାସ୍ତା ଅଛି କିନ୍ତୁ ରାସ୍ତାର କଣ୍ଡିସନ ଅତ୍ୟନ୍ତ ଖରାପ। ତେଣୁ ଇଏ କଥାକୁ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ମୋହନ ମାଝୀଙ୍କର ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ, ଆମର ଦାୟିତ୍ୱ ହେଉଛି ଯେ ଆଗରୁ ମଧ୍ୟ ଅଭିଯୋଗ କରୁଥିଲୁ କିନ୍ତୁ ପ୍ରଶାସନ ଶୁଣୁନଥିଲା, ଏବେ ଆମେ ନିଜେ ଚାଲୁଛୁ, ନିଜେ ଦେଖୁଛୁ, ଏବଂ ଆମର ଦାୟିତ୍ୱ ହେଉଛି ନିଜେ ନିଜେ ରାସ୍ତାରେ ଚାଲିକି, ଏବେ 4 କିଲୋମିଟର ଆମେ ଚାଲିକି ଯିବୁ, କେବଳ ଏଇଥିପାଇଁ କି ଯେ କେଉଁ ଜାଗା ରାସ୍ତା ଖରାପ ଅଛି ନିଜେ ବୁଲିକି ପ୍ରଶାସନକୁ, ବିଶେଷ କରିକି ଯେଉଁ ବିଭାଗ ଅଛି ତା ପାଖରେ ବସିକି କିଭଳି ଭାବରେ ତୁରନ୍ତ ଏ କାମ ହେବ, ତୁରନ୍ତ କେମିତି କେନାଲ ସଫେଇ ହେବ, ତୁରନ୍ତ କେମିତି ପାଣିର ବ୍ୟବସ୍ଥା ହେବ, ଏବଂ ବିଶେଷ କରିକି ଏ ରାସ୍ତା ସବୁ ସୁଧୁରିବ ଛାତ୍ରଛାତ୍ରୀମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଯାତାୟାତ ପାଇଁ କି ବର୍ଷ ବର୍ଷ ଧରିକି ଯେଉଁଟା 8-10 ବର୍ଷ ହେଲା ଏଠି କେବେ ବି ପିଚୁ ଟିକେ ମଧ୍ୟ ପଡ଼ିନାହିଁ। ଯଦି କହିବା ଯେ ଅଦ୍ୟ ସାଧାରଣ ନିର୍ବାଚନ ଯାଇଛି, 24 ବର୍ଷର ବିଫଳତାକୁ ଲୁଚିବା ପାଇଁ ବିଜେଡ଼ି ସରକାର 2ଟି ମୁଦ୍ଦା ନେଇଥିଲା, ଯେ ଜଳସେଚନ ଆଉ ଜଳ ନିଷ୍କାସନ। କ'ଣ 24 ବର୍ଷ କ'ଣ କମ୍ ପଡ଼ିଥିଲା କି ଜଳସେଚନ ହଉ ଜଳ ନିଷ୍କାସନ ହଉ ତାକୁ ସୁଧାରିବା ପାଇଁ 24 ବର୍ଷ କ'ଣ କମ୍ ପଡ଼ିଥିଲା? ଖୋଳନି ନାଇଁ, ଆପଣ ଦେଖନ୍ତୁ 24 ବର୍ଷର ଶାସନକୁ ତ ଆପଣମାନେ ଦେଖୁଛନ୍ତି, 24 ବର୍ଷର ଶାସନକୁ ରେ କ'ଣ ଗୁଣାତ୍ମକ ପରିବର୍ତ୍ତନ ହେଇଛି, ଆଉ ଟିକେ ପଛକୁ ଯାରେ ଗୁଣାତ୍ମକ କ'ଣ ପରିବର୍ତ୍ତନ ହେଇଛି ସେଇଟା ଆପଣମାନେ ଦେଖୁଛନ୍ତି। ତେଣୁ କେତେ ସମୟ ଲମ୍ବା ସମୟ ଧରିକି ଶାସନ ଥିଲା ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ବଜେଟ୍ରେ ପଇସା ଥିଲା କିନ୍ତୁ କାମ ହେଉନଥିଲା, ଏବଂ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଯେତେବେଳେ ଯିଏ ଶାସନ କରୁଛନ୍ତି ସିଏ ଯେତେବେଳେ ବିଲକୁଲ ତଳ ସ୍ତରକୁ ଆସିଲେ ନାହିଁ, ତାଙ୍କ ଲାଗି ଯିଏ ଛାୟା ଶାସନ କଲେ ସିଏ କେବଳ ହେଲିକପ୍ଟରରେ ବୁଲିଲେ, ତେଣୁ ତଳସ୍ତରରେ ରାସ୍ତାର ଅବସ୍ଥା କ'ଣ ମୁଁ ଟିକିଏ ଦୟାକରି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି 24 ବର୍ଷ ଶାସନର, ଏଠି ଯଦି 24ଟା ପଥର ଆଣିକରି ଏଇ ଯେଉଁ ରାସ୍ତାରେ ପଡ଼ିଥିବା 24ଟା ପଥରକୁ ଗୋଟେ ଜାଗାରେ ଠିଆ କରାଇଦେବା, ଇଏ ଗୋଟେ ଗୋଟେ ପଥର କହିବ 24 ବର୍ଷର ବିକାଶର କାହାଣୀ। ତେଣୁ ଇଏ ହେଉଛି ଅବସ୍ଥା, ତେଣୁ ଆମେ ସ୍ଥିତି ହେଉଛି ଏଇଆ, ଆପଣ ଯାହା ନିଜେ ଅଙ୍ଗେ ନିଭାଉଛନ୍ତି, ଯାହା ନିଜେ ଦେଖୁଛନ୍ତି। ପ୍ରାତଃ ଭ୍ରମଣରେ ବାହାରୁଛନ୍ତି, ଲୋକ ସହିତ ମିଶୁଛନ୍ତି, ପଚାରି ବୁଝନ୍ତି ଅନେକ ସମସ୍ୟା ଭିତରେ, ଡେରାବିଶର କ'ଣ ଏଇ 2ଟି ସମସ୍ୟା ରହିଛି ଯେଉଁଟାକୁ ବିଧାୟକ ପ୍ରାର୍ଥୀ ଯେ ଉଠାଇଥିଲେ, ଅରବିନ୍ଦ ମହାପାତ୍ର ଉଠାଇଥିଲେ, କେବଳ ଜଳସେଚନ ଜଳ ନିଷ୍କାସନ, ଆଉ କିଛି ବି ତ ସମସ୍ୟା ନାହିଁ, ପାଟକୁରା ମଧ୍ୟ ସମସ୍ୟା ବିହୀନ ଅଞ୍ଚଳ ନାହିଁ। ସିଏ ପାଟକୁରା ଅଞ୍ଚଳରେ କିଛି ନାହିଁ, ପାଟକୁରା ଅଞ୍ଚଳରେ ନାହିଁ ଆମେ ବର୍ତ୍ତମାନ ଡେରାବିଶ ବ୍ଲକରେ ଅଛେ,
ଏବଂ ଡେରାବିଶ ବ୍ଲକରେ ସବୁଠୁ ବଡ଼ ଅସୁବିଧା ହେଉଛି ଏଠି ମାନେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣ ଜାଣିଛନ୍ତି ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ସ୍ପେଶାଲିଷ୍ଟ ଡାକ୍ତର ରହିବା କଥା, ଜଣେ ବି ସେଠି ନାହାନ୍ତି। ତେଣୁ ଖାଲି ଏଇଟା ନୁହେଁ, ମାନେ ସ୍ୱାସ୍ଥ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ଶିକ୍ଷା ଇଏ ସବୁ କିଛି ସବୁ କ୍ଷେତ୍ରରେ ଆମେ ପଛରେ ମଧ୍ୟ ଗାଡ଼ି ଯାଉଛି, ରାସ୍ତା ଖରାପ ଦୋଷରୁ ଗାଡ଼ି ବି ଠିକ୍ସେ ଯାଇପାରୁନି। ନାଇଁ ଆପଣ ଦେଖୁଛନ୍ତି, ମାନେ ମୁଁ ମାନେ କହିବା କଥା ହେଉଛି ଏଠି ଏଠି ତ ସବୁବେଳେ ଆମ୍ବୁଲାନ୍ସ ତ ଏଠି ସବୁବେଳେ ଯାଉଛି। ସାମାନ୍ୟ ବର୍ତ୍ତମାନ ମୌସୁମୀ ଆରମ୍ଭ ହେଲା ଏବଂ ସାମାନ୍ୟ ଆମେ ଆସୁ, ଆର କିଛି ଫଟୋ ମଧ୍ୟ ନେଉଛୁ। ଆମେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ମଧ୍ୟ ପଚାରିବୁ ଯେ ପ୍ରକୃତରେ ଏଠି ସାମ୍ନା ସାଇଡ଼୍ ହେବ, ସାଇଡ଼୍ ହେବ, ଇଏ ଇଏ ରାସ୍ତାର ଫଟୋଟା ନିଅ, ଆଉ ଟିକେ ସାଇଡ଼୍କୁ ଯାଅ, ଆଉ ଟିକେ ସାଇଡ଼୍କୁ ଯାଅ, ପଛକୁ ଉଠ, ସେଠୁ ପଛକୁ ଉଠ। ଇଏ ରାସ୍ତା ଆପଣ ଦେଖନ୍ତୁ, ଇଏ ରାସ୍ତା ହେଉଛି ଏଠି ମାନେ କେତେ ଆଗରୁ କାମ ହୋଇଛି ଜଣା ନାହିଁ, କିନ୍ତୁ ଏଠି ମାଟି ଦିଶିଲାଣି। ତେଣୁ ଏଠି ଅନ୍ତତଃ ପକ୍ଷେ ସାମାଜିକ ଗଣମାଧ୍ୟମରେ ଏ ଫଟୋ, ଏ ଅନ୍ତତଃ ଏ ରାସ୍ତାର କଣ୍ଡିସନ୍ କ'ଣ, ଏଇଟାକୁ ତ ଆମେ ଉପରେ ବସିକି ହେଲିକପ୍ଟର ଉଡ଼ିଗଲେ ରାସ୍ତା ଦେଖିପାରିବାନି। ନିଜେ ଆସୁଛୁ, ଏହାର ଫଟୋ ଉଠାଉଛୁ ସାମାଜିକ ଗଣମାଧ୍ୟମରେ। ଆପଣ ଜାଣିଛନ୍ତି ଏବେ ଟ୍ୱିଟରରେ ଫେସବୁକରେ ଟ୍ୟାଗ୍ କରିବାକୁ କୁହାଉଛି, ସରକାର କହୁଛନ୍ତି ଯେ ଆପଣ ଜଣାନ୍ତୁ କେଉଁଠି ଅସୁବିଧା ଅଛି। ତେଣୁ ଏବେ ମୁଖ୍ୟମନ୍ତ୍ରୀ ଦୁଇଥର ଲେଖା ମାନେ 2 ଘଣ୍ଟା ଲେଖା ପ୍ରତ୍ୟେକ ଦିନ ଜନଶୁଣାଣି କରିବେ। ତେଣୁ ଏସବୁ ସମସ୍ୟା ଲୋକଙ୍କ ପାଖକୁ ଆସିବ, ତେଣୁ ସରକାରରେ ପରିବର୍ତ୍ତନ ହେବ। ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ ରାସ୍ତା କେବଳ କର୍ମୀକୁ ବଞ୍ଚିବା ପାଇଁ ରାସ୍ତା ହୋଇଥିଲା, ଭେଦଭାବ କରିଥିଲେ ଯେ କେବଳ କର୍ମୀଙ୍କ ପାଇଁ ରାସ୍ତା ହୋଇଥିଲା, କର୍ମୀ କେମିତି ବଞ୍ଚିବେ ସେଥିରୁ ପିସି କେମିତି ଅଧିକାର ମାନେ ନେବେ ସେଥିପାଇଁ କୁଆଡ଼େ ରାସ୍ତା ହୋଇଥିଲା ରାସ୍ତା। ଇଏ ପୁରା ନିର୍ବାଚନ ମଣ୍ଡଳୀରେ ଏଇ କଥା, ଯେଉଁଠିକି ରାସ୍ତା ହୋଇଛି କେବଳ ଠିକାଦାର ପୋଷିବା ପାଇଁକି, ଯେଉଁଠି କେନାଲ ଦଳ ସଫା ହୋଇଛି କେବଳ କର୍ମୀ ବଞ୍ଚିବା ପାଇଁ, ତା ଛଡ଼ା ଆଉ କୌଣସି ପ୍ରକାରର ଇଏ ମାନେ ରାସ୍ତା ହେବ ଏବଂ ରାସ୍ତାରେ ଲୋକ ଚାଲିବେ ସେଇଟା ଉଦ୍ଦେଶ୍ୟ ନୁହେଁ। କିଛି ରାସ୍ତା ହେବ, ତାହେଲେ ଠିକାଦାର ପୋଷା ହେବେ ଏବଂ ତା ଦେହରୁ ସେମାନେ ପିସି ନେବେ, ଏଇଟା ହେଉଛି ଉଦ୍ଦେଶ୍ୟ। ନିଜେ ନିଜେ ପାଠ କରିବା, ଏଇ ଅବସ୍ଥା ଆପଣ ଦେଖିବା ଦରକାର। ତେଣୁ 24 ବର୍ଷର ଆମେ ହିସାବ ଖୋଜିଲା ବେଳେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ କ'ଣ ହେଲା, ଆମେ ପ୍ରସଙ୍ଗ ଉଠିଥିଲେ ଯେ ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜି ନାହିଁ, ଲୋକ ଅନ୍ଧାରେ ଚିକିତ୍ସା ସେବା ନାହିଁ। ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ବହୁତ ଖରାପ, ମାନେ ବର୍ତ୍ତମାନ ଏଇ 3-4 ଦିନ ତଳେ ଯେତେବେଳେ ପ୍ରବଳ ଝଡ଼ ତୋଫାନ ହେଲା ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା ଏବଂ ଆପଣ ଦେଖିଛନ୍ତି କିଭଳି ଭାବରେ ମାନେ ଡେରାବିଶରେ ଯେଉଁ ଟର୍ଚ୍ଚ ଲାଇଟ୍ରେ ଆଗରୁ ମଧ୍ୟ ଇଏ ହେଇଛି, ଟର୍ଚ୍ଚ ଲାଇଟ୍ରେ ଅପରେସନ୍ ହେବାର, ଟର୍ଚ୍ଚ ଲାଇଟ୍ରେ ଛୋଟ ମାନେ ଦୁର୍ଘଟଣା ହେଲେ ମଧ୍ୟ ମାନେ ଲାଇଟ୍ ନଥାଏ। ତେଣୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ ହେଉନି। ତେଣୁ ସେଥିପାଇଁ କି ଆମେ ମୁଁ ଭାବୁଛି ସରକାର 15 ଦିନ ହୋଇଛି ଆସିଛି, କିନ୍ତୁ ଆରି ଭିତରେ ବର୍ତ୍ତମାନ ପରିବର୍ତ୍ତନର ସମୟ, କିନ୍ତୁ ଆମକୁ ଯିବାକୁ ପଡ଼ିବ, ପୁରା ତୃଣମୂଳ ସ୍ତରକୁ ଯାଇକରି ଆମକୁ କାମ କରିବାର ଅଛି। ଗୋଟେ ପଟେ ନୂତନ ସରକାର ଆସୁଛନ୍ତି, ଲୋକ ନୂଆ ମୁହଁ ଦେଖୁଛନ୍ତି, ବିଶ୍ୱାସ ଆଶା ପ୍ରକଟ ହେଉଛି, ଅନ୍ୟପଟରେ ଯେଉଁ ସରକାର ଥିଲା ବିଗତ ଦିନରେ ସରକାର ତ ପିସି ନେଉଥିଲେ, ଏପଟେ ଅଧିକାରୀମାନେ ପିଛୁଥିଲେ, ସେ ହାବଢାବ ସେ ଢାଞ୍ଚା ପରିବର୍ତ୍ତନ ହେବ ତ? 5G ଯେଉଁ ଗୋଟେ ନାରା ଚାଲିଥିଲା, 5G ଜରିଆରେ ଗୋଟେ ଲୁଟ୍ର ମାଧ୍ୟମ ଥିଲା, ସେ ନାରା ପରିବର୍ତ୍ତନ ହେବ ତ? ସରକାରୀମାନଙ୍କୁ ବାଟରୁ ଫେରିବେ ତ? ନିଶ୍ଚିତ, 5G ତ ଆମେ କହୁଥିଲୁ ତାମିଲ ଶାସନ ଚାଲିଥିଲା, କିନ୍ତୁ ପ୍ରକୃତରେ ମାନେ ଯେଉଁ ଟ୍ରାନ୍ସପାରେନ୍ସି, ଯେଉଁ ଟାଇମ୍ ଲାଇନ୍, ଯେଉଁ ଟେକ୍ନୋଲୋଜିର କଥା ହେଉଥିଲା, ଯଦି ଏସବୁ ଥାଆନ୍ତା ଆମକୁ ଆଜି ଏଠି ଆସିକି ଆପଣମାନେ ଆସିକରି ଏ ଚିତ୍ର, ବିକଳ ଚିତ୍ର, କରୁଣ ଚିତ୍ର ରାସ୍ତାଘାଟରେ ଆପଣଙ୍କୁ ଦେଖିବାକୁ ପଡ଼ିନଥାନ୍ତା। ତେଣୁ ନିଶ୍ଚିତ ଲୋକଙ୍କ ଭିତରେ ଗୋଟେ ବହୁତ ଆଶା ଅଛି ଯେ ଏ ସରକାର ଆସିଲା ପରେ ବହୁତ କିଛି ଗୁଣାତ୍ମକ ପରିବର୍ତ୍ତନ ହେବ, ହେଲା, ବହୁତ କିଛି ହେବ, ବିଶେଷ କରିକି ରାସ୍ତାଘାଟରେ ପରିବର୍ତ୍ତନ ହେବ, ବିଶେଷ କରିକି ଏଇଠି ରାସ୍ତାଘାଟରେ ପରିବର୍ତ୍ତନ ହେବ, ବହୁତ କିଛି ଏପଟୁ ଟିକେ ଭାଇ ପଳେଇ ଆସନ୍ତୁ, ରାସ୍ତାଘାଟରେ ପରିବର୍ତ୍ତନ ହେବ, ବହୁତ କିଛି ଆପଣଙ୍କର ଗୁଣାତ୍ମକ ପରିବର୍ତ୍ତନ ହେବ, ବିଶେଷ କରିକି ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବ। ଏବଂ ଆମେ ଚାହୁଁଛୁ ଯେ ଲୋକ ତାଙ୍କର ମତାମତ ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ଏବଂ ପ୍ରକୃତରେ ଯେଉଁଗୁଡ଼ାକ ଦୀର୍ଘ ଦିନରୁ ପଡ଼ିକି ରହିଛି, ଯେଉଁଗୁଡ଼ାକ ଲୋକଙ୍କ ସମସ୍ୟା, କିନ୍ତୁ ବିଭିନ୍ନ କାରଣରୁ ପ୍ରଶାସନ ବା ସରକାରର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ସେଗୁଡ଼ାକ ସାମ୍ନାକୁ ଆସୁ ଏବଂ ଏ ସରକାର ପୁରା ତତ୍ପରତାର ସହିତ ୟାକୁ ସମାଧାନ କରିବ। ପ୍ରଶଂସନୀୟ ବଜେଟ୍, ଯେଉଁ ବଜେଟ୍କୁ ଉପସ୍ଥାନକୁ ନେଇ ମୋହନ ସରକାର ଆଦେଶ ଦେଇଛନ୍ତି ଆଉ ଅନୁରୋଧ ମଧ୍ୟ କରିଛନ୍ତି, ବଜେଟ୍ ଲୋକ ସ୍ଥିର କରିବା, ଅନ୍ୟ ସମୟରେ ସରକାରୀ ସ୍ତରରେ ସରକାର ଏବଂ ଆଉ ସଚିବମାନେ ସ୍ଥିର କରନ୍ତି, କିନ୍ତୁ ଏଥର ଲୋକ ସ୍ଥିର କରିବେ, ବଜେଟ୍ କହିବା ଦରକାର। ଆପଣ ଜଣେ ଯୁବନେତା, କ'ଣ ରଖିବେ ଆପଣଙ୍କ ମତାମତ?
ଇମେଲ୍ ଆଇ ଡ଼ି ଦିଆହେଇଛି ଯେ ଯେଉଁ ଲୋକମାନେ ଚାହିଁବେ ବଜେଟ୍ରେ ତାଙ୍କର ମତାମତ ଦେଇପାରିବେ। ଏବଂ ଏଥରଟା ବଜେଟ୍ ନିଶ୍ଚିତ ଭାବରେ ଗୋଟେ ପ୍ରୋ ପିପୁଲ୍ ବଜେଟ୍ ହେବ। ଏବଂ ବିଶେଷ କରିକି ଏଠି କ'ଣ ମାଟି ଦେଖାଯାଉଛି, ତେଣୁ ପ୍ରୋ ପିପୁଲ୍ ବଜେଟ୍ ହେବ ଏବଂ ଲୋକଙ୍କ ପାଇଁ ବଜେଟ୍ ହେବ, ଲୋକଙ୍କ ଦ୍ୱାରା ବଜେଟ୍ ହେବ। ଏବଂ ଆମେ ଆଶା କରୁଛୁ ଯେ ଏଥର ଲୋକଙ୍କର ବିଭିନ୍ନ ପ୍ରକାର ମତାମତକୁ, ଆପଣ ଜାଣିଛନ୍ତି ଯେତେବେଳେ ଏଥର GST କାଉନସିଲ୍ ମିଟିଂ ହୋଇଥିଲା, ଏଥର ମଧ୍ୟ ଗୁଡ଼ାଏ ପ୍ରପୋଜାଲ୍ ଦିଆହେଇଛି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିପାଇଁ ପ୍ରପୋଜାଲ୍ ଦିଆହେଇଛି। ଆପଣଙ୍କର ଦ୍ୱିତୀୟ ଏମ୍ସ ପଶ୍ଚିମ ଓଡ଼ିଶାରେ ହେବ, ତା ପାଇଁ ପ୍ରପୋଜାଲ୍ ଦିଆହେଇଛି। ବହୁତ ଗୁଡ଼େ ପ୍ରପୋଜାଲ୍ ଦିଆଯାଇଛି ଏବଂ ଏ ବଜେଟ୍ରେ ମଧ୍ୟ ଏମିତି ବହୁତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆସିବ, ଯେଉଁଗୁଡ଼ାକ ନୂଆ କାର୍ଯ୍ୟକ୍ରମ ଆସିବ, ନୂଆ ସ୍କିମ୍ ଆସିବ। ଏବଂ ବିଶେଷ କରିକି ଲୋକମାନଙ୍କର ଦୈନନ୍ଦିନ ଆବଶ୍ୟକତାକୁ ନେଇକରି ଯେଉଁ ମତାମତ ଦେବେ, ସେ ମତାମତକୁ ବିଚାର କରିକି ସଜେସନ୍କୁ ନେଇକରି ହିଁ ଆସିବ। ଆରେ ଏଇଠିକି ଆସ, ଏ ଶେଷ ପ୍ରଶ୍ନ ପଡ଼ିଲା ମଧ୍ୟ ରହିବ ଯେ ସତେଜ ସକାଳ ଗୁଳୁଗୁଳି ହେଉଥିଲେ ମଧ୍ୟ ଆପଣ ଦେହରୁ ଝାଳ ବାହାରୁଛି, କିନ୍ତୁ ଲୋକଙ୍କ ସହିତ ମିଶୁଛନ୍ତି, ଖୁସି ଲାଗୁଛି, ଦାୟିତ୍ୱ ନିଭାଉଛନ୍ତି ଜଣେ ଓଡ଼ିଶାର ପଇସା। ଏଇଟା ଆମେ ଯେଉଁମାନେ ରାଜନୈତିକ ଜୀବନରେ ଅଛୁ ନିଶ୍ଚିତ ଭାବରେ ଆମମାନେ, ଜୟ ଶ୍ରୀରାମ, ଆମେମାନଙ୍କର ଦାୟିତ୍ୱ ହେଉଛି ଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ଡବଲ ଇଞ୍ଜିନ୍ ସରକାର, ଟିକେ ତାଙ୍କର ମତାମତ ଟିକେ ମଉସାଙ୍କ ପ୍ରତିଜ୍ଞା ନେବା। ମଉସା, କ'ଣ ଅସୁବିଧା ରହିଛି, କେତେ ବର୍ଷ ହେଲାଣି ରାସ୍ତା ସେମିତି ପଡ଼ି ରହିଛି, କେତେ ଲୋକ ହଇରାଣ ହେଉଛନ୍ତି, ଆଉ ଇଏ ହଇରାଣ ତ ସରକାର କରୁଛନ୍ତି ଯେ ଆମେ କ'ଣ କରିବୁ, ଆଉ କ'ଣ ଆମେ ଗାଁ ଲୋକ ଏଇ ରାସ୍ତାକୁ କରିଦେବୁ। ଆଚ୍ଛା, ପାଟକୁରା ଦାୟିତ୍ୱ ତ ନବୀନ ପଟ୍ଟନାୟକ ନେଇଥିଲେ, ହଁ କହିଲେ ପାଟକୁରାରେ କିଛି ସମସ୍ୟା ନାହିଁ, ଦୁଇଟି ସମସ୍ୟା ଯିଏ ବିଧାୟକ ପ୍ରାର୍ଥୀ ଥିଲେ କହୁଥିଲେ ଜଳସେଚନ, ଜଳ ନିଷ୍କାସନ, ରାସ୍ତାଘାଟ ସମସ୍ୟା ବୋଧେ ନାହିଁ, ସ୍କୁଲରେ ବୋଧେ ଶିକ୍ଷକ ସମସ୍ୟା ନାହିଁ, କି ଡାକ୍ତରଙ୍କ ସମସ୍ୟା ନାହିଁ ବୋଧେ, ନା ସମସ୍ତେ ଅଛନ୍ତି, କେମିତି ଅଛନ୍ତି, କେମିତି ଆମେ କହିବୁ ଆମର ଡାକ୍ତର ସୁରକ୍ଷା ଆମକୁ ଦେଉଛନ୍ତି, ହେଲେ ଗୋଟେ ସ୍କୁଲ ଆମର ହେଡ଼ମାଷ୍ଟରକୁ ଉଠେଇ ନେଇଗଲେ, ବଦଳେଇ ନେଇଗଲେ, ଆଉ ମାଷ୍ଟର ଯେତେ ଆମେ ଖୋଜିଲୁ ବ୍ଲକକୁ ଗଲୁ, ବ୍ଲକବାଲା କହୁଛନ୍ତି ତୁମେ 110 କରିକି ଦରଖାସ୍ତ ଦିଅ, ଆମେ ଯାଇକି ସେଠି ମାଷ୍ଟର ପଠେଇବୁ, ଏଇଟା କଥା କୁହନି, ଏ ସ୍କୁଲରେ ଶିକ୍ଷକ ନାହାନ୍ତି, ଜାଣିଲ କ'ଣ ରଖିବେ ନୂଆ ସରକାରଙ୍କଠୁ ଆଶା କ'ଣ ରଖିବେ, ନୂଆ ସରକାର ରାସ୍ତା ରଖିବେ, ରାସ୍ତା ହେବ, ଆମ ସ୍କୁଲରେ ଶିକ୍ଷକ ରହିବେ, ପାଠପଢ଼ା ନିୟମ ଭାବରେ ହେବ, ଜାଣିଲ, ଆଉ ନୂଆ ସରକାରକୁ ଆମେ ଏଇଆ କହୁଛୁ, ଆଉ କ'ଣ କରିବୁ। ଇଏ ଥିଲା କେବଳ ଯୁବନେତା ତଥା ରାଜ୍ୟ ମୁଖପାତ୍ର ତେଜସ୍ୱୀ ପରିଡ଼ା ନୁହନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ, କେଉଁଠି ଭାବେ 24 ବିଫଳତାକୁ ଲୁଚାଇବା ପାଇଁ କେବଳ 2 ମୁଦ୍ଦାକୁ ନେଇଥିଲେ, ଜଳସେଚନ, ଜଳ ନିଷ୍କାସନ, ତା ବାଦ ଅନ୍ୟ କିଛି ସମସ୍ୟାକୁ ଭୁଲି ଯାଇଥିଲେ ଏବଂ ଲୋକଙ୍କୁ ଆଢ଼ୁଆଳରେ ରଖିଥିଲେ। ଆଜି ତେଜସ୍ୱୀ ପରିଡ଼ା ମହୋଦୟ ପ୍ରାୟତଃ 5 କିଲୋମିଟର ପରିଦର୍ଶନ କରିଛନ୍ତି, ପ୍ରାତଃ ଭ୍ରମଣ କରିଛନ୍ତି, ଆଉ ଲୋକଙ୍କ ସହିତ ମିଶିଛନ୍ତି, ଆଲୋଚନା କରିଛନ୍ତି, ଆଉ ଲୋକଙ୍କର ସମସ୍ୟା ବୁଝିଛନ୍ତି, ଆଉ ତାକୁ ପ୍ରଶାସନିକ ସ୍ତରରେ ତଥା ସରକାର ସ୍ତରରେ ଉଠାଇ ଏହାର ସମାଧାନ ହେବ ବୋଲି ନିଜେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ସୁଶାନ୍ତ ନାୟକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।